ସମାବେଶରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଗାମୀ ଦିନରେ ଏକାଠି ହେବେ, ଆଗାମୀ ଦିନରେ ଆନ୍ଦୋଳନର ପ୍ରସ୍ତୁତି ନିଆଯିବ ଏବଂ ସଙ୍ଗେ ସଙ୍ଗେ ସେ ମନକା ପ୍ରତ୍ୟେକ ଯୋଉ ଡାଟା ଏବଂ ଆକଡ଼ା ଯେ ମନକାକୁ ଦାୟିତ୍ୱ ଦିଆହେଇଛି ଆମର ସଂଗଠନ ତରଫରୁ ମେମ୍ବରସିପକୁ ବୃଦ୍ଧି କରିବା ପାଇଁ, ଆପଣମାନେ ମେମ୍ବରସିପକୁ ବି ବୃଦ୍ଧି କରିବେ ଏ ମୁଁ ଆଶା କରି ବକ୍ତବ୍ୟ ଶେଷ କରୁଛି ଏବଂ କମ୍ରେଡ୍ ଅଶୋକ ଦାସକୁ ମୁଁ ଅନୁରୋଧ କରିବି, ଅଶୋକ ଦାସ ବକ୍ତବ୍ୟ ଦେବେ। ଧନ୍ୟବାଦ ଦାଦା, ଆପଣଙ୍କର ଯୋଉ ଏଇଭଳିଆ ବକ୍ତବ୍ୟ ଆପଣ ଆମେ ସବୁବେଳେ ଆମକୁ ଗାଇଡ଼ଲାଇନ୍ ଦିଅନ୍ତି, ଆମେ ସେଇ ଗାଇଡ଼ଲାଇନ୍ରେ ଆମେ କାମ କରୁଛୁ, କରି ଆସିବୁ, ଆସିଛୁ ଆଉ କରିବୁ। ସେଇପାଇଁ ଆପଣଙ୍କର ଗାଇଡ଼ଲାଇନ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। କାର୍ଯ୍ୟକ୍ରମକୁ ଟିକେ ଆମେ ପାଞ୍ଚ ମିନିଟ୍ ପାଇଁ କହିବା। ମୁଁ ଫୁଲ ପୁଷ୍ପମାଳା ଟିକେ, ଦୁଇ ଜଣ ଆମର ସବୁ ଭାଇ ଅଛନ୍ତି, ଆମେ ତ କିଛି ତାଙ୍କୁ ଦଉନୁ, ତାହେଲେ ବି ମୁଁ ଅନୁରୋଧ କରିବି ଭୁବନେଶ୍ୱର ଅନୁରୋଧ କରିବି।